ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ପୋଲାଣ୍ଡରେ ରେଳ ବିସ୍ଫୋରଣ। ପୋଲାଣ୍ଡ ଏବଂ ରୁଷ ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ଉତ୍ତେଜନାମୂଳକପୂର୍ଣ୍ଣ ରହିଛି। ବିଶେଷ କରି 2022ରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏହି ଉତ୍ତେଜନା ସେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ଯେତେବେଳେ ପୋଲାଣ୍ଡର ମୁଖ୍ୟମନ୍ତ୍ରୀ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଲାଇନ୍ ଉପରେ ହୋଇଥିବା ବିସ୍ଫୋରଣକୁ ନେଇ ରୁଷ ଉପରେ ଦାୟୀ କରିଥିଲେ। ଏହି ଘଟଣା କେବଳ ପୋଲାଣ୍ଡର ଘରୋଇ ସୁରକ୍ଷା ପାଇଁ ଆହ୍ୱାନ ନୁହେଁ, ବରଂ ନାଟୋ ଏବଂ ରୁଷ ମଧ୍ୟରେ ଚାଲିଥିବା ଛାୟା ଯୁଦ୍ଧର ଏକ ପ୍ରମୁଖ ଉଦାହରଣ। ଯେଉଁ ରେଳପଥରେ ଏହି ବିସ୍ଫୋରଣ ଘଟିଛି, ଏହା ଏକ ମାମୁଲି ରେଳପଥ ନୁହେଁ। ଏହା ହେଉଛି ପଶ୍ଚିମ ରାଷ୍ଟ୍ରମାନଙ୍କଠାରୁ ୟୁକ୍ରେନ୍କୁ ମାନବିକ, ସାମରିକ ଏବଂ ମାନବିକ ସହାୟତା ଯୋଗାଇ ଦିଆଯାଉଥିଲା। ଏହି ରେଳପଥର କ୍ଷତି ଦ୍ୱାରା ଯୁଦ୍ଧରେ ଲଢ଼ୁଥିବା ୟୁକ୍ରେନ୍କୁ ସାମଗ୍ରୀ ପହଞ୍ଚିବାରେ ବାଧା ସୃଷ୍ଟି ହେଉଛି। ଏହି କାରଣରୁ ପୋଲାଣ୍ଡର ମୁଖ୍ୟମନ୍ତ୍ରୀ ପୋଲାଣ୍ଡ ସରକାର ଅଭିଯୋଗ କରିଛନ୍ତି ଯେ ଏହି ବିସ୍ଫୋରଣ ପଛରେ ରୁଷର ଗୁଇନ୍ଦା ବିଭାଗ ଏଜେନ୍ସି ଦ୍ୱାରା ନିଯୁକ୍ତ ହୋଇଥିବା ୟୁକ୍ରେନୀୟମାନେ ହିଁ ଅଛନ୍ତି। ଏହା ସୂଚିତ କରୁଛି ଯେ ରୁଷ କେବଳ ୟୁକ୍ରେନ୍ ଭିତରେ ନୁହେଁ, ବରଂ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକର ସୀମା ଭିତରେ ପଶି ପ୍ରକ୍ସି ୱାର୍ ଜାରି ରଖିଛି। କିନ୍ତୁ ଏହି ଅଭିଯୋଗ ଉପରେ ରୁଷର କଡ଼ା ପ୍ରତିକ୍ରିୟା ପାଇ ମସ୍କୋ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଏହି ଘଟଣା ନାଟୋ ଦେଶମାନଙ୍କ ପାଇଁ ଏକ ସୁରକ୍ଷା ଏବଂ ଗୁଇନ୍ଦା କ୍ଷେତ୍ରରେ ଏକ ବଡ଼ ଚିନ୍ତା ସୃଷ୍ଟି କରିଛି। ଯଦି ରୁଷ ନାଟୋ ସୀମା ଭିତରେ ପଶି ଏପରି ଗୁରୁତ୍ୱପୂର୍ଣ୍ଣ ଆକ୍ରମଣ, ତେବେ ଏହା ନାଟୋର ସାମୂହିକ ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଏହା ଦର୍ଶାଉଛି ଯେ ଯୁଦ୍ଧକ୍ଷେତ୍ର କେବଳ ୟୁକ୍ରେନ୍ ସୀମା ଭିତରେ ସୀମିତ ନାହିଁ, ବରଂ ରୁଷ ଓ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଦେଶମାନଙ୍କ ଭିତରେ ଯୁଦ୍ଧ ଜାରି ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକା ଇନଫର୍ମେସନ୍ ପାଇଁ କମେଣ୍ଟ କରନ୍ତୁ। ଶୁଭ ସନ୍ଧ୍ୟା।